ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ନମସ୍କାର। ସବୁ ଦେଶରେ ଥିଲା ଆପଣଙ୍କର ଆୟୁଷ୍ମାନ କାର୍ଡ଼, ସେଇଟା ଏବେ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ଼ କରିବା ପାଇଁ ଚାହାନ୍ତି, ସେମାନେ ଘରେ ବସିକି ନିଜେ କରିପାରିବେ ବା ଜନସେବା କେନ୍ଦ୍ରରେ ବି କରିପାରିବେ। ପ୍ରଥମେ ଆପଣ PMJAY ପୋର୍ଟାଲକୁ ଯିବେ। ପୋର୍ଟାଲରେ ଗଲା ପରେ ଆପଣଙ୍କର ଇଣ୍ଟରଫେସ୍ ଏମିତିକା ଆସିବ। ପ୍ରଥମେ ଅଛି ବେନିଫିସିଆରୀ ଆଉ ଯେଉଁ ଅପରେଟର। ଅପରେଟର ଯେଉଁ ଲୋକମାନେ, ଯେଉଁମାନଙ୍କର CSC centre ଅଛି, ସେମାନେ ଅପରେଟରରେ ଯାଇକି ସମସ୍ତଙ୍କର ଆୟୁଷ୍ମାନ କାର୍ଡ଼ କରିପାରିବେ। ଆପଣଙ୍କର ଘରେ ବସିକି ଆୟୁଷ୍ମାନ କରିବା ପାଇଁ ହେଲେ ଆପଣଙ୍କୁ ବେନିଫିସିଆରୀ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର କ୍ୟାପଚାଟି ଦେବେ। ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଉଛି, ଆପଣ ସେମିତିକା କରିପାରିବେ। କ୍ୟାପଚାଟି ଦେବେ, କେମିତି କାର୍ଡ଼ଟି ଡାଉନଲୋଡ଼୍ କରିବେ, ଆୟୁଷ୍ମାନର କାର୍ଡ଼ଟା କେମିତି ଡାଉନଲୋଡ଼୍ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କର ଆଧାର ଲିଙ୍କ୍ ମୋବାଇଲ୍ ନମ୍ବରଟା ଦେବେ। ତାପରେ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରକୁ OTP ଆସିବ। OTPଟା ଆସିଲା ପରେ ଆପଣ OTPଟା ଦେଇଦେବେ। ଦେଲା ପରେ ଆପଣଙ୍କର ତଳେ ଗୋଟେ କ୍ୟାପଚା ଅଛି, ସେଟାକୁ ଦେବେ, ଆପଣ ଫିଲ୍ଅପ୍ କରିବେ। ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର PMJAYଟା ସେଟା ଯେମିତି ଅଛି ସେମିତି ରଖିଦେବେ। ତାପରେ ଆପଣ ଷ୍ଟେଟ୍ ଚୁଜ୍ କରିବେ, ଆପଣ କେଉଁ ଷ୍ଟେଟ୍ରେ। ଆପଣ ଓଡ଼ିଶାରେ ଯେହେତୁ, ଓଡ଼ିଶା ଚୁଜ୍ କରିବେ। ଆପଣଙ୍କର PMJAY card download କରିବେ, ସେଇଟା କ୍ଲିକ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟର ଆପଣ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟର ଚୁଜ୍ କରିବେ। ମୁଁ ବାଲେଶ୍ୱରଟା ଚୁଜ୍ କରି ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କର ଏଠି ଆପଣ ତିନିଟା ଅଛି, family ID, PMJAY ID, Aadhaar I number. ଆପଣ ସବୁଠୁ ବେଟର୍ ହେବ ଆଧାର ନମ୍ବରଟା ଦେବା ପାଇଁ। ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିଦେଲେ, ଆଧାର ନମ୍ବର ଟାଇପ୍ କଲା ପରେ ଆପଣଙ୍କର କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଦେଇ ସାରିଲା ପରେ ଆପଣ ସର୍ଚ୍ଚ ବାର୍ ଦେଇକି ଆପଣ ସର୍ଚ୍ଚ କରିବେ। କ୍ୟାପଚାଟା ଆପଣ, କ୍ୟାପଚାଟା ଭୁଲ ହେଇଯାଇଛି। ଯଦି କ୍ୟାପଚା ଆପଣଙ୍କର ଭୁଲ ହେଇଗଲା, ତାହେଲେ ଆପଣ ରିଡାଇଲ୍ କରିଦେବେ କ୍ୟାପଚା, ଗୋଟେ ନୂଆ କ୍ୟାପଚା ଆସିବ, ଆପଣ ଏଇଟା ବି କ୍ୟାପଚା ବହୁତ ପ୍ରୋବ୍ଲେମ୍ କ୍ୟାପଚା ଦେଉଛି। ଭଲସେ ଦେଖି କ୍ୟାପଚା ଟାଇପ୍ କରିବେ। କ୍ୟାପଚା ଟାଇପ୍ କଲା ପରେ ଆପଣଙ୍କର ଏମିତି ଖୋଲିଗଲା। ଖୋଲିଗଲା ପରେ ଆପଣଙ୍କର ଫ୍ୟାମିଲିର ଯେତେ ଜଣଙ୍କର ଆୟୁଷ୍ମାନ କାର୍ଡ଼ ହେଇଛି, ସମସ୍ତଙ୍କର ଏଠି ଶୋ କରାଇବ। ଶୋ କଲା ପରେ ଆପଣ ବର୍ତ୍ତମାନ ମୋଡ଼ଟା କରି ଦେଖାଇ ଦେଉଛି। ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ସେ ଆଧାରର ଆଉ ଥରେ ଭେରିଫାଇ ମାଗିବ ଆପଣଙ୍କୁ। ଭେରିଫାଇରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତିକା ଆସିବ। ପପରେ କ୍ଲିକ୍ କରିବେ, ଏଲାଉ କରିଦେବେ। ଏଲାଉ କଲା ପରେ ଆପଣଙ୍କୁ ଦୁଇଟା OTP ଆସିବ। ଗୋଟେ ଆଧାର OTP ଆସିବ, ଆଉ ଗୋଟେ ବେନିଫିସିଆରୀ ମୋବାଇଲକୁ OTP ଆସିବ। ପ୍ରଥମେ ଆପଣ ଆଧାରର OTP ଯେଉଁଟା ଯାଇଛି, ସେଟା ଦେଇଦେବେ ଆପଣଙ୍କର। ତାପରେ ଆପଣଙ୍କର ବେନିଫିସିଆରୀ OTP ଯେଉଁଟା ଯାଇଥିବ ଆପଣଙ୍କର, ସେଟା ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର କରିଦେବେ। କରିଦେଲା ପରେ ଖୋଲିଗଲା। ଆଉ ଆପଣଙ୍କର ନିଜଟା ଖୋଲିବା ପାଇଁ ଚାହାନ୍ତି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ର ଅଛି। ଡାଉନଲୋଡ଼ରେ ଯେଉଁଟା ଆପଣ ସିଲେକ୍ଟ କରିବେ, ଯେଉଁଟା ଡାଉନଲୋଡ଼ କରିବେ, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କର ଅଥେଣ୍ଟିକ୍ ମାଗିବ ଆପଣଙ୍କର ଆଧାର OTP। Click କରିବେ, ଆଉ ଥରେ ଭେରିଫାଇ କରିବେ। ଆଉ ଗୋଟେ OTP ଯିବ, ଆଉ ଥରେ ଖୋଲିବ। କ୍ଲିକ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବେନିଫିସିଆରୀ OTP ଆସିଲା। ଆପଣଙ୍କର ଆଧାର OTP ଆଉ ଥରେ ପୁଣି ଥରେ ଆସିବ। ଆଉ ଥରେ ମୋବାଇଲ ମୋର OTP ଯାଇଥିବ। ଏମିତି ହେଇଗଲା, ଆପଣଙ୍କର କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଡାଉନଲୋଡ଼ ହେଇଗଲା। ଏମିତିକା ଡାଉନଲୋଡ଼ ହେଇଯାଉଛି। ତାପରେ ଆପଣଙ୍କର ସେମିତି ଆଉ ଜଣଙ୍କର ଯଦି କାର୍ଡ଼ ଡାଉନଲୋଡ଼ କରିବେ, ଏମିତିକା ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ସମସ୍ତଙ୍କର ଏକାଥରେ ଡାଉନଲୋଡ଼୍ କରିବାର ଅଛି, ତାହେଲେ ସମସ୍ତଙ୍କର କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ। Thank you. Sneha YouTube ଚ୍ୟାନେଲ୍କୁ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବହୁ ମାତ୍ରାରେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।